ଥିବାରୁ ଆମ ପ୍ରଦେଶର ନାମ ଉତ୍କଳ ଏବଂ ସେହି କଳାକୁ ଆଜି ଭେଟି ଦେବାକୁ ଯାଉଛନ୍ତି ଶିବଶକ୍ତି ଗୋଟିପୁଅ ନୃତ୍ୟ ଶିବ ପାର୍ବତୀ ଗୋଟିପୁଅ ଓଡ଼ିଶୀ ନୃତ୍ୟ ଦଳ ବିଦ୍ୟାଧରପୁର ସାକ୍ଷୀଗୋପାଳର ସୁନ୍ଦର ଭାବରେ ପରିବେଷଣ କରିବେ। ଆମେ ଓଡ଼ିଆରେ ଆମେ ଓଡ଼ିଆ ପରିବେଷଣ ପରେ ପରେ এই କୁନି କୁନି କଳାକାରମାନଙ୍କୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଟିକେ ଜୋରରେ କରତାଳି ହଉ, ମା ମାନେ ଟିକେ ହୁଳହୁଳି ପକାନ୍ତୁ। ଜୟ ଜଗନ୍ନାଥ। সম্রাট পুরে অনন্ত ভীম